देखो देखो भाई ଆମେ ଯାଉଛୁ କୁଆଡ଼େ ଯାଉଛୁ ଆମେ ଯୋଉଥିରେ କି ନର୍ମାଲି ହ୍ୟୁମାନ ମାନଙ୍କୁ ଏଲାଉଡ୍ ନଥାଏ କିନ୍ତୁ ଆମେ ହୋମୋ ସାପିଏନ୍ ଆମେ ସେଇଥିପାଇଁ ଯାଉଛୁ ପୋଖରୀରେ ଲିମିଟେଡ୍ ଥାଏ ହ୍ୟୁମାନ ଆକ୍ଟିଭିଟି ବଟ୍ ଆମେ କୋର୍ ଏରିଆ ଯାଉଛେ ଯୋଉଟା କି ଡିପ୍ କୋର୍ ଏରିଆ थैंक यू बिकॉज ଆମେ ହୋମୋ ସାପିଏନ୍ ହ୍ୟୁମାନ ନୁହଁ ଆମେ ହୋମୋ ସାପିଏନ୍ସ ଆମେ ଯାଉଛୁ ଏଠୁ ଆମ ପଛରେ ଗୋଟେ ଗାଡ଼ି ଆସୁଛି ଇଏ ଆମେ ଯାଉଛନ୍ତି ହଲଚଲ ହଉଛନ୍ତି ଆମେ କିଛି ବାହାନା ମାରୁନାହାନ୍ତି ହେଲା ଆଉ ଏଇଠି ଏବେ ଟାଇଗର ଆସିବେ ଯେତେବେଳେ ମିଷ୍ଟର ଟାଇଗର ଆସିବେ ଆମେମାନେ ଆପଣଙ୍କୁ ଦେଖେଇବୁ ହେଲା ଆମେମାନେ ସତରେ ହିଁ ହଲ ହଲ ହଉଛନ୍ତି ଆମେ ନାଟକ କରୁନୁ ଜାଣିଯିବେ ସେମାନେ ସତରେ ଦଉଛି ଅସନାଟା ତୁ ପିମ୍ପଲ ହବନି ତ କିଛି ନାହିଁ ଭଲ ଭଲ ଚେର ସହିତ ସେଇଟା ବି ଥିବ ହେଲା ଦାନ୍ତ